भाई तुम कौन निशा बराड़ को फैन चारियाडे भाइराल हो कौन पुणी चेंज करदेल ଭିକ ମାଗିବାଠୁ ବଡ଼ ନିଜ ଟ୍ୟାଲେଣ୍ଟ ଦେଖି ପଇସା ଇନକମ୍ କରିବ। ତମ ନା ମାନୁଟି ମାନୁଟି ତା ନା ବି ମାନୁ ଜାଣିଛ କି ନି? ଇଏ ହେଉଛନ୍ତି ଷ୍ଟାଣ୍ଡିଂ ବାବା, ଲୋକମାନେ ତାଙ୍କ ଗୋଟେ ଆଶୀର୍ବାଦ ନେଉଛନ୍ତି। ଏ ଟୁଙ୍ଗୁରୁ କହିବାକୁ ତ ବହୁତ କିଛି ଅଛି କିନ୍ତୁ କହିପାରୁନ କିଛି କାହିଁକି ନା ରାଣୀପଣ୍ଡା। ସୋ ହ୍ୟାଲୋ ଏଭ୍ରିୱାନ୍ ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ସୁ ବ୍ଲଗ୍ସ। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଏବେ ଅଳ୍ପ କିଛି ଦିନ ହେବ ଆମ ଓଡ଼ିଶା ପ୍ରସିଦ୍ଧ ଖଣ୍ଡଗିରି ମେଳା ଆରମ୍ଭ ହୋଇଯାଇଛି ବୋଲି। ତ ଆଜି ସନ୍ଧ୍ୟାରେ ଆମେ ସବୁ ସାଙ୍ଗମାନେ ପ୍ଲାନ୍ କରୁଛୁ ଯେ ଖଣ୍ଡଗିରି ମେଳା ବୁଲି ଯିବା ପାଇଁ। ତ ଏବେ ତ ଟାଇମ୍ ହେଲାଣି 7:45, ତ ଚାଲନ୍ତୁ ସେଠି ବୁଲିକି ଦେଖିବା। ସୋ ଲେଟ୍ସ ଗୋ। Now we all are going to Khandagiri Mela, one of the biggest festival happening in the month of January. And we are going in night because the hill view in night is totally amazing. And Khandagiri Mela also we are called that Kumbh Mela. Thank you. And my English is better than British. बजाओ ताली। भाई तुम कौन निशा बराड़ को फैन चारियाडे भाइराल हो कौन पुणी चेंज करदेल पुणी चेंज करदेल रानियों पार्टी चेंज रानियों को तो हार्ड कर दे। रुको जरा सबर करो, बोला धक्का बुक्की नहीं करने का। हाँ हाँ आज बोलता है मेरा गलती हो गया, मुझे माफ कर दो। ପହଞ୍ଚି ସାରିଛୁ। ଦେଖନ୍ତୁ ଷ୍ଟାର୍ଟିଂରୁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଯାହା ଏମାନେ ନିଜ ଟ୍ୟାଲେଣ୍ଟ ଦ୍ୱାରା ପଇସା ଇନକମ୍ କରୁଛନ୍ତି ସେଇଟା ବଡ଼ କଥା। ଭିକ ମାଗିବାଠୁ ବଡ଼ ନିଜ ଟ୍ୟାଲେଣ୍ଟ ଦେଖି ପଇସା ଇନକମ୍ କରିବ। ଆଉ ଆପଣ ଏଠି ଦେଖିପାରୁଥିବେ କେତେ ଗହଳି ଅଛି। ଏଇଟା ହେଉଛି ଯାତ୍ରା ପେଣ୍ଡାଲ। ରାନୀ ପଣ୍ଡାଙ୍କର ଯାତ୍ରା କୋଉଠି? ରାନୀ ପଣ୍ଡାଙ୍କର କି ଯାତ୍ରାରେ ସେଇଟା? ରାନୀ ପଣ୍ଡାଙ୍କୁ ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା। ତ ଆପଣମାନେ ଦେଖିବାକୁ ଆସନ୍ତୁ କୋଣାର୍କ ଗଣନାଟ୍ୟର ସୁପର ହିଟ୍ ଯାତ୍ରା ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା। ଏଇଟା ହେଉଛି ସେଇ କୋଣାର୍କ ଗଣନାଟ୍ୟ। ତ ଏଇଠି ରାନୀ ପଣ୍ଡାଙ୍କ ଯାତ୍ରା ପଡ଼ିବ ଏଇ କୋଣାର୍କ ଗଣନାଟ୍ୟରେ। ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା। ତଥାପି ଏତେ ବି ଭିଡ଼ ନାହିଁ କାରଣ ଏଇ ଜାଗା ଆଗରୁ ପୁରା ଜାମ୍ ହେଇଯାଏ। ଯିବା ଯେହେତୁ ଓଭରବ୍ରିଜ୍ ହେଇଯାଇଛି ସେଥିପାଇଁ ଏତେ ଜାମ୍ ବି ନାହିଁ। ଭାଇ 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 ବର୍ଷାକୁ ଧରି ପକେଇଛି ଭାଇ ହେଲା। ଭାଇଙ୍କୁ କିଏ ଧରି ପକେଇଲେ? ଭାଇ ଜଣେ ନାନୀଙ୍କ ଅବଡ଼ରେ ପଡ଼ିଗଲେ। भाई चल ट्रेन आगे मुंड देखा नाइन आगे देखिए संपूर्ण नाली पटी गोटे मो साथ ये गोटे झील पिला भाया डरुଛନ୍ତି आस मो साथ बस मुझे पैसा देवी भाई रामदोल तुम बुझ तो किणा किणी ना कि किसी जिनस पत्र देखिए भी ना। आम खाली आसू मथुरा केक खाइबू लंका चप टे खाइबू पहाड़ टे पहाड़ उपरू जाइए मथुरा केक लंका चप टे खाई डायरेक्ट घर बापारे खेलना नेबी चले
एक काम कर 200 रुपए दे और 50 रुपए काट ओवर एक्टिंग के वजह ଉପରେ ଚାଲନ୍ତୁ ଦେଖିବା ଷ୍ଟାଣ୍ଡିଂ ବାବାଙ୍କୁ। ତ ଇଏ ହେଉଛନ୍ତି ସିଟିଂ ବାବା, ଆଉ ଏଠି ଦେଖନ୍ତୁ ଇଏ ହେଉଛନ୍ତି ଷ୍ଟାଣ୍ଡିଂ ବାବା। ଇଏ ହେଉଛନ୍ତି ଷ୍ଟାଣ୍ଡିଂ ବାବା, ଲୋକମାନେ ତାଙ୍କ ଗୋଟେ ଆଶୀର୍ବାଦ ନେଉଛନ୍ତି। ଆଉ ଇଏ ହେଉଛନ୍ତି ଏହାକୁ କ'ଣ କୁହନ୍ତି ପଇସା ନଙ୍ଗୁଳି ବାବା। ଇଏ ହେଉଛନ୍ତି ନଙ୍ଗୁଳି ବାବା, ଆଉ ଇଏ ହେଉଛନ୍ତି ଷ୍ଟାଣ୍ଡିଂ ବାବା। ତୁ ପଚାରେ। ଇଏ ହେଉଛନ୍ତି ସିଟିଂ ଷ୍ଟାଣ୍ଡିଂ ବାବା। ଏଠି ବି ଆଉ ଜଣେ ବାବା ଅଛନ୍ତି। ଏଠି ବାବାଙ୍କର ମେଳ, ଲୋକମାନେ ମାନେ ସବୁ ବାବାଙ୍କ ପାଖକୁ ଯାଇକି ତାଙ୍କର ଭଲ ମନ୍ଦ ପଚାରି ବୁଝୁଛନ୍ତି। ଭାଇ ତମେ ଟିକେ ପଚାର ତମର ଭଲ ମନ୍ଦ, କେବେ ବାହା ହବ? समझ रहे हो आप समझ रहे हो ना? ହଁ କେବେ ଆଣିବ ହାରିଅର ନା S23 ଅଲ୍ଟ୍ରା? ନା ଭାଇ ପଇସା ନାହିଁ। ମାନୁ ଭାଇ ତାହେଲେ ଡାକ। ମୁଁ ପଚାରିବି ମାନୁ ଭାଇର କାର କେବେ ଅଛି? ହଁ ପଚାରି। ଏଇଟା ପକେଇଲେ ସେ କାଟି ଦେଇଥିଲି। ତ ଗାଇଜ୍ ବର୍ତ୍ତମାନ ଆମେ ଉପରକୁ ଆସିଲୁ, ପାହାଡ଼ ଉପରକୁ। ସେମିତି ତ କିଛି କିଣାକିଣି କରିବାର ନଥିଲା, ପାହାଡ଼ ଉପରକୁ ପଳେଇ ଆସିଲୁ। 15-20 ମିନିଟ୍ ଅଧଘଣ୍ଟା ଭଳିଆ ବସିକି ତଳକୁ ଯାଇକି ନଖାଚ କୋପ୍ରା କେକ୍ ଟିକେ ଖାଇକି ଡାଇରେକ୍ଟ ଘରକୁ ଯିବା ଆଉ। କହିବୁ କ'ଣ? କହିବାକୁ ତ ବହୁତ କିଛି ଅଛି, ହାଁ କହିବାକୁ ତ ବହୁତ କିଛି ଅଛି, କିନ୍ତୁ କହିପାରୁନ କିଛି, କାହିଁକି ନା ରାଣୀ ପଣ୍ଡା ଶୋଧିବେ। ତୁ ଦେଖୁନୁ ନିଜେ ଇଏ କରିକି। ଭାଇ ଜଣେ ଏଠି ଟାଟୁ ଭାଇ ପେନ୍ ହଉନି? ସେଠିକି ମାରେ। ଏଠି ଆପଣ ଦେଖନ୍ତୁ ସବୁତିକ ଖେଳ ଆଇଟମ୍ ଏଇଠି। ସେଇଟା ହେଉଛି ରାମଦୋଳି, ସେଇଟା ହେଉଛି ପିଲାଙ୍କର, ଛୋଟ ପିଲାଙ୍କର। ସେଇଟା କ'ଣଟା? ବ୍ରେକ୍ ଡ୍ୟାନ୍ସ। ହଁ ତ ଜାଣିଥିବେ ସବୁ, ଆଉ କହିବି ଆଉ କ'ଣ। ଆରେ ଟୁଙ୍ଗୁରୁ, ଏ ଟୁଙ୍ଗୁରୁ କ'ଣ ଖାଇଛୁ କି ରେ? ଟୁଙ୍ଗୁରୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବେହେରା ଢାବାରେ। ଆମେ ଯୋଉ କହୁଥିଲି କି ସେତେବେଳେ ଲଙ୍କା ଚାଉଳ ମଥୁରା ସବୁ ଖାଇକି ଘରକୁ ଯିବୁ ବୋଲିକା, ଅଲରେଡ଼ି ଟାଇମ୍ ହେଲାଣି 10:15। ତ ଏଇଠି ଡିନର କରିକି ଘରକୁ ପଳେଇବୁ ଭାବିଲୁ ଆଉ। ବେହେରା ଢାବାର ଯୋଉ ଫେମସ୍ ତଡ଼କା ନାନ୍, ରେଗୁଲାରଲି ଆମେ ଆସିକି ତଡ଼କା ନାନ୍ ଖାଉ। ଆଜି ସେ ତଡ଼କା ନାନ୍ ଖାଇକି ଯିବୁ। ତମ ନା ମାନୁଟି ତା ନା ବି ମାନୁ, ଜାଣିଛ କି ନି? ସତରେ ଦି ଭାଇ ଫଟୋ ଗୋଟେ ଉଠେଇଦବା। ତ ବର୍ତ୍ତମାନ ଆମର ଚଟପଟା ନାନ୍ ସହିତ ଟେଷ୍ଟି ଅଣ୍ଡା ତଡ଼କା ଆସିଯାଇଛି। ଭାଇ ଚିକେନ୍ କଷା ଅର୍ଡ଼ର କରୁଛନ୍ତି। ବର୍ତ୍ତମାନ ଖାଇବୁ, ଡାଇରେକ୍ଟ ବାହାରିବୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ସୁ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବେ। ତ ଆଶା କରୁଛି ଏତିକି କରିବେ। ରହିଲି, ଥ୍ୟାଙ୍କ ୟୁ ଆଣ୍ଡ ଲଭ୍ ୟୁ।